ଜୀବନ ହେଉଛି ଶିଖିବାର ଯାତ୍ରା। ଜୀବନ କୌଣସି ଦୌଡ଼ ନୁହେଁ, ଏହା ହେଉଛି ଏକ ଯାତ୍ରା ଯେଉଁଥିରେ ପ୍ରତ୍ୟେକ ସକାଳ ନୂଆ ପାଠ ନେଇ ଆସେ। ସଫଳତା, ପୁରସ୍କାର, ତାଳି ଏଗୁଡ଼ିକ ଆମକୁ ସତ୍ୟରେ ମାପୁ ନଥାଏ। ଆମର ମୂଲ୍ୟ ହେଉଛି କେତେ ଶିଖିଲୁ, କେତେ ବୃଦ୍ଧି କଲୁ ଏବଂ କେତେ ସାହସରେ ପୁଣି ଉଠିଲୁ। ଜୀବନର କଷ୍ଟକର ମୁହୂର୍ତ୍ତଗୁଡ଼ିକ, ବିଫଳତା, ବିୟୋଗ, ନିରାଶା ସେତେବେଳେ ଅସହ୍ୟ ଲାଗୁଥାଏ, କିନ୍ତୁ ପଛକୁ ଦେଖିଲେ ସେଗୁଡ଼ିକ ଆମକୁ ଶକ୍ତିଶାଳୀ କରିଥାଏ। ସଂଘର୍ଷ ଦଣ୍ଡ ନୁହେଁ, ସେଗୁଡ଼ିକ ହେଉଛି ଆମର ସହନଶୀଳତାକୁ ଖୋଜିବାର ଆମନ୍ତ୍ରଣ। ପ୍ରତ୍ୟେକ ବିଫଳତା କହେ, ତୁମେ ଭାବୁଥିବାରୁ ଅଧିକ ଶକ୍ତିଶାଳୀ। ଶିଶୁମାନେ ଆମକୁ ଉତ୍ସୁକତାର ମୂଲ୍ୟ ସ୍ମରଣ କରାନ୍ତି। ସେମାନେ ପ୍ରଶ୍ନ କରନ୍ତି, ଭୟ ବିନା ଖୋଜନ୍ତି। ବୟସ ବଢ଼ିଲେ ଆମେ ପଚାରିବା ବନ୍ଦ କରିଦେଉ, କିନ୍ତୁ ଜୀବନ ଉତ୍ସୁକମନ୍ଥୀକୁ ପୁରସ୍କାର ଦେଇଥାଏ। ପ୍ରତ୍ୟେକ ପୁସ୍ତକ, ପ୍ରତ୍ୟେକ କୌଶଳ, ପ୍ରତ୍ୟେକ ଅନୁଭବ ସବୁ ଆମର ଜୀବନକୁ ନୂଆ ରଙ୍ଗ ଦେଇଥାଏ। କେବେ ଉତ୍ସୁକତାକୁ ମରିବାକୁ ଦିଅନ୍ତୁ ନାହିଁ, କାରଣ ଯେତେବେଳେ ଆପଣ ଶିଖିବା ବନ୍ଦ କରନ୍ତି, ସେତେବେଳେ ଆପଣ ବଞ୍ଚିବା ବନ୍ଦ କରନ୍ତି। କୃତଜ୍ଞତା ହେଉଛି ଶିଖିବା ଓ ବୃଦ୍ଧିର ମଧ୍ୟରେ ସେତୁ। ଛୋଟ ପାଠ ପାଇଁ କୃତଜ୍ଞ ହେଲେ ବଡ଼ ପାଠ ପାଇଁ ଦ୍ୱାର ଖୋଲିଯାଏ। ଶିକ୍ଷକଙ୍କୁ, ସାଙ୍ଗକୁ, ଅଜଣାଙ୍କୁ ସବୁକୁ କୃତଜ୍ଞ ହୁଅନ୍ତୁ। କୃତଜ୍ଞତା ସାଧାରଣ ଅନୁଭବକୁ ଅସାଧାରଣ ଜ୍ଞାନରେ ପରିଣତ କରେ। ବୃଦ୍ଧି ଅନ୍ୟ କାହାକୁ ହେବାକୁ ନୁହେଁ, ବୃଦ୍ଧି ହେଉଛି ନିଜର ସର୍ବୋତ୍ତମ ରୂପକୁ ପ୍ରତିଦିନ, ପ୍ରତି ପାଠରେ, ପ୍ରତି ପଦକ୍ଷେପରେ ଗଢ଼ିବା। ଜୀବନ ଆପଣଙ୍କୁ କହୁଛି ସମ୍ପୂର୍ଣ୍ଣ ହେବାକୁ ନୁହେଁ, ଜୀବନ ଆପଣଙ୍କୁ ସାଧାରଣ ଛାତ୍ର ହେବାକୁ କହୁଛି। ବିଫଳତାରୁ ଶିଖ, ସଫଳତାରୁ ଶିଖ, ସମ୍ପର୍କରୁ ଶିଖ, ନୀରବତାରୁ ମଧ୍ୟ ଶିଖ। ସ୍ମରଣ କରନ୍ତୁ, ପ୍ରତ୍ୟେକ ଦିନ ହେଉଛି ଏକ ଶିକ୍ଷାଳୟ। ଆପଣ ହେଉଛନ୍ତି ଛାତ୍ର ଓ ନିଜର ଶିକ୍ଷକ। ସାହସରେ ଆଗକୁ ବଢ଼ନ୍ତୁ, ପାଠକୁ ଆଲିଙ୍ଗନ କରନ୍ତୁ ଏବଂ ନିଜର ନିୟତିକୁ ଗଢ଼ନ୍ତୁ। ଜୟ ଜଗନ୍ନାଥ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।